ପାଣି ଟୋପାଏ ପାଇଁ ହନ୍ତସନ୍ତ, କେଉଁଠି ଚୁଆ ତ କେଉଁଠି ଝରଣା ହିଁ ଭରସା। ଗରାଏ ପାଣି ପାଇଁ ଘଣ୍ଟା ଘଣ୍ଟାର ଅପେକ୍ଷା। ପଦରେ ପଡ଼ିଲା ସରକାରଙ୍କ ମିଛ ପ୍ରତିଶ୍ରୁତିର ସତ। ଜଳ ପାଇଁ ଡହଳ ବିକଳ, ବିଶୁଦ୍ଧ ପାଣି ସାତ ସଫର, ଦୂଷିତ ପାଣି ହିଁ ଜୀବନ। ଏ ହେଉଛି ରାଜ୍ୟରେ ପାନୀୟ ଜଳ ଯୋଗାଣର ବାସ୍ତବତା। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଡଟବାଡ଼ି ଗାଁର ଏ ଦୃଶ୍ୟ ହିଁ ବୟାନ କରୁଛି ଜଳ କଷ୍ଟକୁ। ନଳକୂଅ ଅଛି ହେଲେ କୌଣସି କାମରେ ଆସୁନି। ବିଲ ମଝିରେ ଚୁଆ ଖୋଳି ପାଣି ପିଉଛନ୍ତି ଗ୍ରାମବାସୀ। କେବଳ ଡଟବାଡ଼ିବାସୀ ନୁହେଁ, ସମ୍ବଲପୁରରେ ମଧ୍ୟ ସମାନ ସମସ୍ୟା। ନାକଟି ଦେଉଲ ବ୍ଲକ ହେଡ୍କ୍ୱାର୍ଟର ଠାରୁ ମାତ୍ର 20 କିଲୋମିଟର ଦୂରରେ ରହିଛି ମାନକୁଣ୍ଡା ଗାଁ। ଆଜି ଯାଏଁ ଶୁଦ୍ଧ ପାନୀୟ ଜଳ କ'ଣ ଏଠାକାର ବାସୀ ଜାଣିନଥିବା ବେଳେ 300 ମିଟର ଦୂରରେ ଥିବା ଏକ କେନାଲରୁ ଚୁଆ ଖୋଳି ତାକୁ ପିଉଛନ୍ତି ଗ୍ରାମବାସୀ। ପାଣି ବେଶୀ ଆମକୁ ସମସ୍ୟା ହେଉଛି, ତାପରେ ଆମକୁ ପାଣି ଟିକେ ବ୍ୟବସ୍ଥା କରିଦେଲେ ହୁଅନ୍ତା। ବେଶୀ ଦୂର ହେଉଛି ଆମକୁ, ଏମିତି ଖାଇବା ପିଇବା ପାଣି ବେଶୀ ଅସୁବିଧା ହେଉଛି। ଆମେ ଜମାଇକି ଆସିକି ପାଣି ନେଇକି ଯାଉଛୁ। ଗାଁରେ ସପ୍ଲାଏ ପାଣି ନାହିଁ, ସେ କ'ଣ ସେଇଟା ଟାଙ୍କି କରିଦେଇଥିଲା, ସେ ଆସୁନାହିଁ। ସେ ନଳକୂଅ ଗୋଟିଏ ଏକା ଅଛି, ସେ ଦୁଇ ଡିକ୍ଚି ଏକା ବାହାରୁଛି ଆଉ ବାହାରୁଛି ଆଉ ବନ୍ଦ ହେଉଛି। ଏଇଟା କେତେ ବାଟ ହେଉଛି ଏଇଟା ପାଣି ନେଇ ତମେ? 1.5 ଘଣ୍ଟା। ଅଧା କିଲୋମିଟର ଅଛି। ଗାଁରେ ପାଣି ନାହିଁ, ସୁବିଧା ପାଣି ନାହିଁ ଆଜ୍ଞା, ସବୁଦିନ କେନାଲ ପାଣି ନେଉଛୁ ଆମେ। ତମେ ଏମିତି ଯେନ୍ ଆସ, ଏଇ ଛୁଆକୁ ଧରିକି ଏମିତି ଆସ, ଘରେ ଲୋକ ନାହିଁ ଆଉ କେମିତି ଛାଡ଼ବେ? ଏ ଛୁଆକୁ ଏମିତି ଧରିକି ଆସ, ଯେନ୍ ଡର ଲାଗେ କି ନାହିଁ? ଡର ଲାଗେ ନାହିଁ ଆଉ, ରାତିରେ ପାଣି ନାହିଁ ଥିଲେ ରାତିରେ ଆମେ ନେଉଛୁ ଛୁଆ ଧରିକି। ରାତିରେ ବି ଏମିତି ଆସ? ହଁ। ସେପଟେ ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ପଟାମୁଣ୍ଡା ଗାଁରେ ବର୍ଷେ ହେଲା ଜଳ ଯୋଗାଣ ଠପ ହୋଇଯାଇଛି। 6 ବର୍ଷ ହେଲା ଏଠାରେ ସୋଲାର ଟାଙ୍କି ବସାଯାଇଛି, ବର୍ଷେ ହେଲା ତାହା ଅଚଳ ହୋଇପଡ଼ି ରହିଛି। ବାରମ୍ବାର ଅଭିଯୋଗ ପରେ ବି ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ଅଟକିଛି। ଫଳରେ ଗାଁରେ ଥିବା ଏକ ଭଙ୍ଗା ନଳକୂପରୁ ପାଣି ବାହାରୁ ନଥିବା ବେଳେ ଗରାଇ ପାଣି ପାଇଁ ଘଣ୍ଟାଏ ଅପେକ୍ଷା କରିବାକୁ ପଡୁଛି। ପାଣି ନାହିଁ, ଆମେ ବଡ଼ ଅସୁବିଧା ପାଉଛୁ। ପାଣି ଆମକୁ କେହି ଦେଲନି, ତମେ ଯେତେ ସରକାରକୁ ଆପତ୍ତି କଲୁ କେହି ଶୁଣିଲେନି, କେଡ଼େ ଅସୁବିଧାରେ ଆମେ ଚଳୁଛୁ। କେତେଟା ନଳକୂଅ ଅଛି ଗାଁରେ? ଅଛି 3 ନଳକୂଅ, କେଁସି କୁଡ଼ା ବାଗ ନାହିଁ, ପାଣି ତ ବାହାରିଲାନି ଆଉ। ଏଇ ଯେଉଁ ଓଭର ଟାଙ୍କି ଅଛି, ଓଭର ଟାଙ୍କିରୁ ପାଣି ଆସୁଛି ନା ନାହିଁ? ଓଭର ଟାଙ୍କି ତ ବନ୍ଦ ହେଇଗଲା କି ଆମେ ହଇରାଣ ପାଇଲୁ। କେତେ ଦିନ ହେଲା ବନ୍ଦ ହେଇକି ପଡ଼ିଛି? ହେଲା ନା 6 ମାସ ଆଉ। ଅସୁବିଧା ପାଣି ସୋଚନା ଯୋଗୁଁ ଲୋକମାନେ ପାଣି ଟିକେ ଖାଇବା ପାଇଁ ବହୁତ ଅସୁବିଧା ପାଉଛନ୍ତି, ନଦୀ ନାଳରୁ ଯାଇକି ପାଣି ଖାଉଛନ୍ତି। ଆଉ ତାପରେ ଆମେ ଯେତେ ଅଫିସର ମାନଙ୍କୁ ଯେତେ କହିଲୁ ଆଉ ସେମାନେ ଆଉ ଏଠି ଆଉ ଦୃଷ୍ଟିପାତ କିଛି ଦେଲେ ନାହିଁ। ଆଉ ତାପରେ ଅନୁଗୁଳ ମଧ୍ୟ ଲୋକ ଆସିଲେ, ସେମାନଙ୍କର ଆମେ କରିଦେଉ, ସେମାନେ ବି ଆସିଲେ ଆଉ କରିପାରିଲେ ନାହିଁ। ଆଉ ନଳକୂଅ ପାଟି କହିଲାକୁ ସେମାନେ ବି ଆଉ ଆସିଲେ ନାହିଁ। ତେଣୁକରି ପାଣି ଖାଇବା ପାଇଁ ଆମ ଗାଁରେ ବହୁତ ଅସୁବିଧା। ନଳ ନଳକୂଅ 2-3 ଅଛି, କିନ୍ତୁ ସେ ନଳକୂଅ 2-3 ଭଲ ଭାବରେ ଚାଲୁନା। ଯଦି ସରକାରୀ ତଥ୍ୟ ଉପରେ ନଜର ପକାଇବା, ଏବେ ସୁଦ୍ଧା ରାଜ୍ୟରେ 47,428 ଗାଁ ମଧ୍ୟରୁ 27,178 ଗାଁକୁ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା ଆଦୌ ହୋଇନାହିଁ। 1468 ଗାଁକୁ ଆଂଶିକ ପାଣି ଯୋଗାଇ ଦିଆଯାଇଛି, ସେଥିମଧ୍ୟରୁ କନ୍ଧମାଳ ଜିଲ୍ଲାର 384 ଗାଁକୁ ପାନୀୟ ଜଳ ଯୋଗାଣ ହୋଇଥିବା ବେଳେ ସମ୍ବଲପୁର ଜିଲ୍ଲାର 314 ଗାଁକୁ ପହଞ୍ଚିଛି ପିଇବା ପାଣି। ସେପରି ଅନୁଗୁଳ ଜିଲ୍ଲାର 435 ଗାଁକୁ ପାନୀୟ ଜଳ ଯୋଗାଣ ହୋଇଥିବା ପଞ୍ଚାୟତରାଜ ମନ୍ତ୍ରୀ ବିଧାନସଭାରେ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପାନୀୟ ଜଳ ପହଞ୍ଚିବା ଗାଁ ମଧ୍ୟରେ ଏହି ଡଟବାଡ଼ି, ମାନକୁଣ୍ଡା ଓ ପଟାମୁଣ୍ଡା ଗାଁ ଆସୁନଥିଲା କି? କ'ଣ ଏମାନଙ୍କ ପାଣି ସମସ୍ୟା ବିଭାଗ ନଜରରେ ପଡ଼ିନି? ବିକାଶର ଡେଙ୍ଗୁରା ପିଟୁଥିବା ରାଜ୍ୟ ସରକାରଙ୍କ କ'ଣ ଏହା ହେଉଛି ପ୍ରକୃତ ବିକାଶ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।